ନିଶ୍ଚିତ ଭାବେ ମୁଁ ଗୋଟିଏ କଥା କହିବି ଯେ ଯେତେବେଳେ ଅଞ୍ଜନାଙ୍କର ଗଣ ଦୁଷ୍କର୍ମ ସମୟରେ ଯଦି ଆଜି କଂଗ୍ରେସ ସରକାରକୁ ଯଦି ଏ ଦଳ ଏ ବିଜେଡ଼ି ସରକାର ଏବଂ ସେତେବେଳେ ଗୋଟେ ମେଣ୍ଟ ସରକାର ଥିଲା ସେ ବିରୋଧ କରିକି ଯଦି ସେ ନିଜେ ମଧ୍ୟ ତାଙ୍କର ମାନବିକତା ଥାଇକି ସେମାନେ ସେ ଦଳରୁ ସେ ମୁଖ୍ୟମନ୍ତ୍ରୀ ଅହରି ଯାଇଥିଲେ ବୋଲି କହିଲେ ଅତ୍ୟୁକ୍ତ ହେବନି କିନ୍ତୁ ଏବେ ବିଜେଡ଼ି ସରକାର ଗୋଟିଏ କାମ କରୁଛି ତା ପାଇଁ ସବୁ ଜିନିଷ ନ୍ୟୁନ ଏ ଏ ସରକାର ଭିତ୍ତିରେ ଏ ସରକାରଙ୍କର ଶାସନ ସମୟ ଭିତ୍ତିରେ ସେ ସବୁଠୁ ବେଶୀ ମହିଳାମାନେ ଏଠି ଅତ୍ୟାଚାରିତ ହେଉଛନ୍ତି ଆପଣ ଦେଖନ୍ତୁ ଯେ ଅସଦାଚରଣଠୁ ଆରମ୍ଭ କରିକିରି ହତ୍ୟାଠୁ ଆରମ୍ଭ କରିକିରି ନିର୍ଯାତନାଠୁ ଆରମ୍ଭ କରିକି ଏ ସରକାରଙ୍କ ସମୟରେ ସବୁଠୁ ଅଧିକା ଏ ନାରୀ ନିର୍ଯାତିତ ହେଉଛନ୍ତି କିନ୍ତୁ ଯେତେବେଳେ ବିରୋଧୀ ଦଳ ଏହାର ପ୍ରତିବାଦ କରୁଛନ୍ତି କିମ୍ବା ଆନ୍ଦୋଳନ କରିକି ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ତଥାପି ଏ ସରକାର କହୁଛନ୍ତି ଯେ ନା ଏଗୁଡ଼ାକ ହେଉଛି ବିରୋଧୀଙ୍କର ଏଗୁଡ଼ାଏ ପ୍ରହସନ ଏଗୁଡ଼ା ଏଗୁଡ଼ା ସାମାନ୍ୟ ଘଟଣା ବୋଲି କହୁଛନ୍ତି କିନ୍ତୁ ସେ ବିଜେଡ଼ି ସରକାର ଜାଣିପାରୁନି ସେ କହୁଛି ନିଜକୁ ଗୋଟେ ନାରୀ ସଶକ୍ତିକରଣର ନାଁ ନେଇକି ଆଜିକା ଡେଟ୍ରେ ସେ କହୁଛି କ'ଣ ଯେ ମୁଁ ନାରୀକୁ ସଶକ୍ତିକରଣ କରୁଛି ସମ୍ମାନ ଦେଉଛି ବୋଲି ଯେଉଁ ଡିଣ୍ଡିମ୍ ପିଟୁଛି କିନ୍ତୁ ଆଜି ତାହା ଅତି ହାସ୍ୟାସ୍ପଦର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ କାହିଁକି ଆପଣ ଦେଖୁଥିବେ ଆଜି କୁନ୍ଦୁଲିଠୁ ଆରମ୍ଭ କରିକି ନୟାଗଡ଼ର ପରି ପର୍ଯ୍ୟନ୍ତ ଯାଜପୁରର ପିଉ ପର୍ଯ୍ୟନ୍ତ ଆପଣଙ୍କର ପିପିଲିର ବେବିନା ସମସ୍ତଙ୍କୁ ଜଣା ଏ ଏତେ ପ୍ରତିବାଦ କଲା ପରେ ମଧ୍ୟ ଏ ସରକାରଙ୍କର ଚେତାପୋଶୁନି କିମ୍ବା ତା'ର ଏ ବାଇଶ ବର୍ଷର ଶାସନ ଭିତରେ ସେ ଅନ୍ଧାରୀ ଶାସନ ଭିତରେ ସେ ତା'ର ଜୁଲୁମ ସେ ରଖିଛି ଏବଂ ଏଗୁଡ଼ା ତା ପାଇଁ কি নুহে বুলি সেই নিজক কুছে গোটেই কথা এবেবি আপোন দেখন্তু এই নাৰী সমাজ প্ৰত্যেক আপোনাৰ ৰীচেণ্ট দেখুবিলাকে আজিকি কালি ভূৱনেশ্বৰ মু গোটেই দেখুৰি ফেচবুকে যে তাৰ আন্দোলন বিৰোধী দল কৰোঁ যে যিয়ে কি গোটেই বৰিষ্ঠ মন্ত্ৰী তাৰ সহযোগীৰ স্ত্ৰী সৈতে দুষ্কৰ্মি ত

किए भी पार्टी रे तुंडी बसु किंतु आमे कहू रोक